ନମସ୍କାର ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରିୟତମା। ଆଜି ଆଳୁ ମସଲା ଦିଆ ଗୋଟା ପୋଟଳ ଭଜା ପ୍ରସ୍ତୁତ କରିବି। ଆସନ୍ତୁ ଦେଖିନେବା କେମିତି ପ୍ରସ୍ତୁତ କରୁଛି। ଏଠି ମୁଁ 6ଟା ପୋଟଳ ନେଇଛି, ତାକୁ ପରିଷ୍କାର ଭାବରେ ଭଲ ଭାବରେ ଧୋଇ ଦେଇକି ପୋଛି ଦେଇଛି। ପୋଛି ସାରିଲା ପରେ ଏଇଠି ଦୁଇ ସାଇଡ଼୍କୁ ମୁଁ କାଟିନେବି। ଦେଖନ୍ତୁ ତା ଦୁଇ ସାଇଡ଼୍ର ଭୁଣ୍ଡିକି ଆପଣମାନେ ଛୁରୀରେ ହେଉ ପନିକିରେ ହେଉ ଭଲ ଭାବରେ କାଟିନେବେ। ତା ଉପର ପରସ୍ତ ଟିକିଏ ଅଳ୍ପ ଟିକିଏ ଟିକିଏ ଏଇଭଳିଆ ରାମ୍ପି ଦେବେ। ଦେଲା ପରେ ସେଥିରେ ଚିକିଣିଆ ହୋଇଯିବ, ଖାଇବା ପାଇଁ ପାଟିକି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଏଇଭଳିଆ ସବୁଯାକ ମୁଁ ପରିଷ୍କାର ଭାବରେ କାଟିଦେଇଛି ଆଉ ଧୋଇଦେଇଛି। ମୁଁ ଗୋଟେ ସସ୍ପେନ୍ରେ ଗୋଟେ ଗ୍ଲାସ୍ ପାଣି ନେଇଛି, ତା ଦେହରେ ପୋଟଳକୁ ଦେଇଦେଉଛି, ଦେଇକି ଲୁଣ ଦେଇଦେଉଛି ଅଳ୍ପ ଟିକିଏ ସିଝିବା ପାଇଁ। ଏବେ ମୁଁ ତାକୁ ଘୋଡ଼େଇ ଦେଉଛି, 5 ମିନିଟ୍ ମୁଁ ତାକୁ ସିଝେଇବି। ମୁଁ ତାକୁ ଗୋଟେ ସାଇଡ଼୍କି କରିଦେଲି ଆଉ ଅନ୍ୟ ସାଇଡ଼୍ରେ ବସେଇଦେଲି। ଆଉ ଏକ ସାଇଡ଼୍ରେ ମୁଁ ଗୋଟେ ପ୍ୟାନ୍ ବସେଇଛି, ପ୍ୟାନ୍ରେ ସୋରିଷ ତେଲ ଦେଲି ମୁଁ 1 ଚାମଚ, ତା ଦେହରେ 1/2 ଚାମଚ ଜିରା ଦେଲି, ଏଇଠି ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରିକି କାଟିଦେଇଛି। କାଟିକି ତାକୁ ମୁଁ ଏଭଳିଆ ଭାଜିନେବି ଟିକିଏ। ଦେଖନ୍ତୁ ପିଆଜକୁ ଅଳ୍ପ ଟିକିଏ ଭାଜିବେ, ବେଶୀ ତାକୁ ଗାର୍ଡ଼ କରିବେନି। ଏଠି ମୁଁ ଆଳୁ ନେଇଥିଲି 4ଟା, ତାକୁ ସିଝେଇ ଦେଇଥିଲି। ମୁଁ ଏବେ ଆଳୁକୁ ଚକଟି ଦେଉଛି, ଚକଟି ଦେଇକି ଏବେ ତା ଦେହରେ ଦେଇଦେବି, ଦେଇକି ତାକୁ ମୁଁ ଗୋଳେଇ ନେବି। ଏଇଠି ମୁଁ ଲୁଣ ବି ଦେଇଦେବି ସ୍ୱାଦ ଅନୁସାରେ। ଏଇଠି 1/2 ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ଏଠି ଲଙ୍କା ଗୁଣ୍ଡଟା ଅପସନ୍ ରହିଛି, ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ଦେଇପାରିବେ, ନହେଲେ ଛୋଟ ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ, ଏମିତି ଆପଣମାନେ ଲଙ୍କା ଗୁଣ୍ଡକୁ ମଧ୍ୟ ଆଭଏଡ଼ କରିପାରିବେ। ଏଇଠି ମୁଁ ଦେଇକି ଏବେ ମୁଁ ଭଲ ଭାବରେ ତାକୁ ତା ସହିତ ମିକ୍ସ କରିଦେବି, ଯେଉଁଟା ମସଲା ସହିତ ଆଳୁକୁ ଭଲ ଭାବରେ ମିକ୍ସ କରିଦେବି। ଏଇ ଟାଇପ୍ର ମିକ୍ସ କରିସାରିଲା ପରେ ଦେଖନ୍ତୁ ଆଳୁ ପୁରା ବଢ଼ାସେ ହୋଇଯାଇଛି। ଏଠି ଧନିଆ ପତ୍ର ଅଳ୍ପ ଟିକିଏ ଦେଇଦେଉଛି, ଦେଇକି ତାକୁ ମୁଁ ଏବେ ଗୋଳେଇ ଦେଇକି ଏଠି ତାକୁ କାଢ଼ି ନେବି। କାଢ଼ି ନେଇକି ଗୋଟେ ସାଇଡ଼୍ରେ ଟିକିଏ ଥଣ୍ଡା କରିବାକୁ ଦେବି। ଏବେ ଦେଖନ୍ତୁ ପୋଟଳ ମୋର ହୋଇଯାଇଛି, ଏବେ ବଢ଼ାସେ ସିଝିଯାଇଛି, ମୁଁ ଏବେ ଦେଖି ନେଉଛି। ଦେଖନ୍ତୁ ଏଇ ଟାଇପ୍ର ସିଝି ନେଇଥିବ, ପୋଟଳକୁ ବେଶୀ କରିକି ସିଝେଇବେନି, ଟିକିଏ ଟାଣ ଟାଣ କରିକି ସିଝେଇବେ, ସେଥିପାଇଁ ମୁଁ କହୁଛି ପୁରା 5 ମିନିଟ୍ ମାତ୍ର ସିଝେଇବାକୁ। ଦେଖନ୍ତୁ ଏଇଭଳିଆ 2ଟି ଜାଗାରେ ତାକୁ ଟିକିଏ ଚାପି ଦେବେ, 2 ସାଇଡ଼୍ରୁ ଏମିତି ଚାପି ଦେଲେ ତା ପୋଟଳ ଭିତରେ ଯେଉଁ ପାଣି ଥିବ ସେ ଆପେ ଆପେ ବାହାରି ପଡ଼ିବ। ଯଦି ଆପଣମାନେ ପୋଟଳକୁ ବେଶୀ ସିଝେଇବେ ଏମିତି ଚାପିଲା ବେଳେ ପୋଟଳଟି ଫାଟିଯିବ, ସେଥିପାଇଁ ଆପଣମାନେ ହାଲକେଇକି ଆପଣ ପୋଟଳକୁ ସିଝେଇଥିବେ। ଏଇଠି ଦେଖନ୍ତୁ ପୋଟଳକୁ ମଝିରୁ ଫାଳ କରିଦେଲି, ସେଇ ପ୍ୟାନ୍ରେ ମୁଁ ତାକୁ ଧୋଇକି ବସେଇ ଦେଇକି 2 ଚାମଚ ତେଲ ଦେଇଦେଲି ଭଲ ଭାବରେ, ଦେଇକି ପ୍ୟାନ୍ ସାରା ତେଲକୁ ଏଇ ଟାଇପ୍ର କରିଦେବେ, କରିକି ପୋଟଳକୁ ଫାଳ କରିଦେଇଛି। ଏବେ ଆଳୁ ମସଲାକୁ ଆଣିକି 1 ଚାମଚରେ ତା ଦେହରେ ପୁରେଇବି। ଦେଖନ୍ତୁ ଏମିତି ଆଳୁ ମସଲା ଆଣିକି ଏମିତି ପୋଟଳ ଭିତରେ ପୁରେଇବେ, ଯଦି ଏଇଟା ଟାଣ ପୋଟଳ ଥାଏ କି ଏଇଟା ପାକଳ ହୋଇଯାଇଥାଏ ଅଧିକ, ତାହେଲେ ତା'ର ମଞ୍ଜିକି ବାହାର କରିଦେବେ। ତେଲ ଏବେ ଗରମ ହୋଇଗଲାଣି, ଦେଖନ୍ତୁ ମୁଁ ପୋଟଳର ପଛପଟା ଦେଉଛି, ଆଳୁପଟା ଆଗେ ଦେବେନି କାରଣ ତାତିଯିବ ଆଳୁଟି, ସେଇଥିପାଇଁ ପଛପଟ ଦେଉଛି। ଆଉ ଗୋଟେ କରିକି ଏଇଭଳିଆ ଦେଖିଦେଉଛି, ଏଇ ଟାଇପ୍ର ସବୁଯାକ ପୋଟଳରେ ମୁଁ ଏବେ ଆଳୁ ମସଲା ଦେଇକି ଏବେ ମୁଁ ଦେଇଦେଉଛି ପ୍ୟାନ୍ରେ। ଦେଖନ୍ତୁ ଏବେ ସବୁଯାକ ଦେଇଦେଇଛି, 1 ସାଇଡ଼୍ ମୋର ହୋଇଗଲାଣି, ତାକୁ ଏଇ ଟାଇପ୍ର ନୋଟେଇ ଦେବେ। 1 ସାଇଡ଼୍ ହୋଇଗଲା ପରେ ଆର ସାଇଡ଼୍କି ଏଇ ଟାଇପ୍ର ନୋଟିବେ, ଏପଟ ସେପଟ କରିକି ପୋଟଳକୁ ନୋଟିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖିବେ। ଦେଖନ୍ତୁ ପୋଟଳ ଭଜା କେତେ ବଢ଼ିଆ ହୋଇଗଲାଣି। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନଥିବେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚୟ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପ୍ରଥମେ ପହଞ୍ଚିପାରିବ। ଆଳୁ ମସଲା ଦିଆ ଗୋଟା ପୋଟଳ ଭଜା ମୋର କେମିତି ହୋଇଛି ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଦେଖା ହେବ।